ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କମେଣ୍ଟ ଆଉ ସେୟାର କରନ୍ତୁ। ଡିଅର୍ ଷ୍ଟୁଡେଣ୍ଟସ୍, ୱେଲକମ୍ ଟୁ ଅଲ୍ ଟୁ ମାଇ ଚ୍ୟାନେଲ। ପିଲାମାନେ, ମାଟ୍ରିକ୍ ପରୀକ୍ଷା 2021 ବହୁତ ପ୍ରତୀକ୍ଷାର ଅବସାନ ଘଟିଛି। ଯାହା ବି ହେଉ, ବହୁତ ବାଧାବିଘ୍ନ ସତ୍ତ୍ୱେ ପରୀକ୍ଷା ହେବ ମେ 3 ଆମେ ସମସ୍ତେ ଜାଣିଛେ। ତ କିଛି ପିଲାଙ୍କ ପାଇଁ ଇଂଲିଶ ନିଶ୍ଚିତ ଭାବରେ ଗୋଟିଏ ଡିଫିକଲ୍ଟ ବା ଟପ୍ ସବଜେକ୍ଟ। ତ ବହୁତ ପିଲା ମଧ୍ୟ ଅନଲାଇନ୍ କ୍ଲାସ୍ କରିନାହାନ୍ତି, ତ ତାଙ୍କ ପାଇଁ ବହୁତ ଗୁଡ଼ିଏ ଚାପ୍ଟର ପଢ଼ିକି ଏକ୍ଜାମ୍କୁ ଯିବା ବା ଏକ୍ଜାମ୍ରେ ପାସ୍ ହେବା ନିଶ୍ଚିତ ଭାବରେ ଏକ କାଠିକର ପାଠ। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓ ସେହି ପିଲାମାନଙ୍କ ପାଇଁ ଆଣିଛି ଯେଉଁ ପିଲାମାନେ ଇଂଲିଶକୁ ଦେଖିକି ଡରୁଛନ୍ତି ଏବଂ ତାଙ୍କର ମନରେ ଭୟ ଅଛି କି ଇଂଲିଶରେ ସେମାନେ 30%ରୁ ଅଧିକ ସ୍କୋର କରିପାରିବେ ନାହିଁ। ତ ପିଲାମାନେ, ସେଇମାନେ ଏବେ ଜମା ବି ଟେନସନ୍ ନିଅ ନାହିଁ, ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଏବଂ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ସେଇ ଚାପ୍ଟର ମୁଁ ତୁମକୁ ପଢ଼ିବାକୁ ଆଡ଼ଭାଇସ୍ କରୁଛି, ଯେଉଁ ଚାପ୍ଟର ପଢ଼ିଲେ ଆମେ ଇଜିଲି ବା ସହଜରେ 30%ରୁ ଅଧିକ ସ୍କୋର କରିପାରିବା ଇଂଲିଶରେ। ନିଶ୍ଚିତ ଭାବରେ ମୋର ଆଶା, ତୁମେ ସମସ୍ତେ ମୋ କଥା ନିଶ୍ଚିତ ଭାବରେ ମାନିବ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଯାହା ମୁଁ କହୁଛି, ଯେଉଁ ଚାପ୍ଟର ପଢ଼ିବା ପାଇଁ କହୁଛି, ସେଇ ଚାପ୍ଟରକୁ ତୁମେ ନିଶ୍ଚିତ ଭାବରେ ପଢ଼ିବ। ତ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରିବ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଏବଂ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ତୁମର ସ୍କୁଲ ଫ୍ରେଣ୍ଡ, କୋଚିଂ ଫ୍ରେଣ୍ଡ ସମସ୍ତଙ୍କୁ କହିବ କି ସବସ୍କ୍ରାଇବ୍ କରିବା ପାଇଁ। ଓକେ, ଷ୍ଟାର୍ଟ କରିବା। ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ। ଓକେ, ଷ୍ଟାର୍ଟ। ପିଲାମାନେ, ତୁମେ ଡିସପ୍ଲେ ଉପରେ ଦେଖିପାରୁଥିବ, ସିଲେକ୍ଟେଡ଼ ଚାପ୍ଟର୍ସ ଫର୍ ୱିକ୍ ଷ୍ଟୁଡେଣ୍ଟସ୍ ଟୁ ସ୍କୋର 30+ ଇନ୍ ଇଂଲିଶ। କିଛି ୱିକ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇ ଭିଡ଼ିଓ, ଠିକ୍ ଅଛି? ସେମାନେ ଏଇ ସିଲେକ୍ଟେଡ଼, ଏଇ ଲିମିଟେଡ଼ ଚାପ୍ଟରକୁ ନିଶ୍ଚିତ ଭାବରେ ପ୍ରିପାରେସନ୍ କର। ଫାର୍ଷ୍ଟ ଏଇ ଚାପ୍ଟର୍କୁ କମ୍ପ୍ଲିଟ୍ କରିନିଅ କ୍ୱିକ୍ଲି, ଯେତେ ଶୀଘ୍ର ପାରିବ। ତାପରେ ତୁମେ ଅଦର ଚାପ୍ଟର୍କୁ ପଢ଼ିବ, ପ୍ରିପାରେସନ୍ କରିବ, ନିଶ୍ଚିତ ଭାବରେ 30+ ସ୍କୋର କରିପାରିବ। ମୁଁ ତ କହୁ, ତୁମେ 40+ ବି ସ୍କୋର କରିପାରିବ। ଓକେ, ସୋ ଦେଖିବା। ଫାର୍ଷ୍ଟ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ଆମେ ଜାଣିଛେ ଏଥିରୁ 3 ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପଡ଼ିବ, ତା ସହିତ 5 ଆମର ପଡ଼ିବ କ'ଣ, ସବଜେକ୍ଟିଭ୍ ବା 5 ସୋ ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ଆମର 8 ପଡ଼ୁଛି ପିଲାମାନେ ଏବଂ ବହୁତ ଇଜି ଚାପ୍ଟର। ଭିଡ଼ିଓ ଆଭେଲେବୁଲ୍ ଅଛି ମୋର ଚ୍ୟାନେଲ୍ରେ, ତୁମେ ଚାହିଁଲେ ଦେଖିପାରିବ। ନେକ୍ସଟ ଆସୁଛି ଏ ଲେଟର୍ ଟୁ ଗଡ଼, ଯେଉଁଟାକି ଗୋଟେ ପ୍ରୁଜ୍। ଏଥିରୁ ମଧ୍ୟ ଆମର 4+4+5, ଯାହାକୁ ଆମେ କହୁଛେ 4 ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ, 4 ଭୋକାବୁଲାରୀ ଆଣ୍ଡ ଲାଙ୍ଗୁଏଜ୍ ଷ୍ଟଡି, ଦେନ୍ 5 ସବଜେକ୍ଟିଭ୍ କ୍ୱେଶ୍ଚିନ୍। ସୋ 4+4 8+5, 13 ପଡ଼ୁଛି ଆମର ଏ ଲେଟର୍ ଟୁ ଗଡ଼ରୁ। ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ସୋ ଆକୁ ମଧ୍ୟ ତୁମେ ସମସ୍ତେ ଶେଷ କରିନିଅ, ରିଭିଜନ୍ କରିନିଅ ବା ପଢ଼ିନିଅ। ନେକ୍ସଟ ଆସୁଛି ଦ ସଲିଟାରୀ ରିପର, ଏଇଟା ଗୋଟେ ପୋଏଟ୍ରି। ଏଥିରୁ ଆମର 3 ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସୁଛି, ତା ସହିତ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଆସିବ 5, କିନ୍ତୁ ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ପ୍ରିପାରେସନ୍ କରିବା। ଓକେ, ନେକ୍ସଟ ଆସୁଛି ନମ୍ବର 4 ଭିଲେଜ୍ ସଙ୍ଗ, ଯେଉଁଟା ଗୋଟେ ପୋଏଟ୍ରି। ଏଥିରୁ ମଧ୍ୟ ଆମର 2 ଆସୁଛି ଏବଂ ଏଇଟା ମଧ୍ୟ ବହୁତ ଇଜି ଚାପ୍ଟର, ତୁମେ ପଢ଼ିଲେ ଏଥିରୁ ଇଜିଲି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବ। ଫ୍ରମ୍ ଦ ଫର୍ମାଲିନ୍ ଜର୍, ଏଇଟା ମଧ୍ୟ ତୁମର ଗୋଟେ ପୋଏଟ୍ରି। ଏଥିରୁ ମଧ୍ୟ 2 MCQ ଆସିବ ଆମର ଆନୁଆଲ୍ ବା ମାଟ୍ରିକ୍ ଏକ୍ଜାମ୍ରେ, ତେଣୁ ତୁମେ ପଢ଼ିଲେ ମନେ ରଖିପାରିବ, ଭେରି ଇଜି ଚାପ୍ଟର। ସେମିତି ନନ୍ ଡିଟେଲ୍, ଏ ଟାଇଗର୍ ଇନ୍ ଦ ହାଉସ୍ ଆଉ ଦ ଭିଲେଜ୍ ଜଜ୍, ଏଇ 2 ଚାପ୍ଟର ଆମେ ପ୍ରିପାରେସନ୍ କରିବା। ତା ରାଇଟ୍ ସାଇଡ଼୍ରେ ଲେଖା ହେଇଛି କେତେ ମାର୍କର କ୍ୱେଶ୍ଚିନ୍ ଆସିବ। ସୋ ଟୋଟାଲ୍ ଉପରେ ଆମର ଏଇ ଚାପ୍ଟରରୁ 35 ତୁମେ ଆଡ଼୍ କରିବ, ଦେଖିବ 35 କ୍ୱେଶ୍ଚିନ୍ ଆସୁଛି ଏବଂ ଆମେ ଟ୍ରାଏ କରିବା ଏଇ 35 ରୁ 20 ରୁ 25 ରଖିବା ପାଇଁ, ଯାହା ଆମକୁ ବହୁତ ବେନିଫିଟ୍ ହେବ ଇଂଲିଶରେ ବହୁତ ଭଲ ନମ୍ବର ରଖିବା ପାଇଁ। ଠିକ୍ ଅଛି, ଏଇ ଭିଡ଼ିଓଟି କେବଳ ୱିକ୍ ଷ୍ଟୁଡେଣ୍ଟସ୍ ବା ଯେଉଁମାନେ ଇଂଲିଶକୁ ଦେଖିଲେ ଭୟ କରୁଛନ୍ତି, ତାଙ୍କ ମନରେ ଡାଉଟ୍ ହେଉଛି କି ଇଂଲିଶରେ ପାସ୍ ହେବେ କି ନାହିଁ, ସେହିମାନଙ୍କ ପାଇଁ ଏବଂ ତୁମେ ଏଇ ଚାପ୍ଟର ସବୁ କମ୍ପ୍ଲିଟ୍ କରିନିଅ ମୋର ଆଡ଼ଭାଇସ୍ ମାନିକି। ସର୍ବପ୍ରଥମେ ଦେଖିବ ନିଶ୍ଚିତ ଭାବରେ ତୁମର ବହୁତ ଭଲ ନମ୍ବର ରହିବ ଏବଂ ତୁମେ ଇଜିଲି ଅତି ସହଜରେ ତୁମେ ପାସ୍ କରିଯିବ। ଠିକ୍ ଅଛି, ସେ କଥା ଲେଖା ହେଇଛି, ଆର ଗୋଟେ ସ୍କ୍ରିନ୍ସଟ୍ ନେଇଯାଅ ଏବଂ ଏହି 7 ଚାପ୍ଟରକୁ ତୁମେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ମିନିମମ୍ 15-20 ଭିତରେ ତ କମ୍ପ୍ଲିଟ୍ କରିନେବ ମୋର ଆଶା ଏବଂ ବିଶ୍ୱାସ, ଏବଂ ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ୍ ତୁମର ହେବ ନାହିଁ। ଏବଂ ଭିଡ଼ିଓ ରେଗୁଲାରଲି ଦେଖ, ଯାହା ଡାଉଟ୍ ହେଉଛି କମେଣ୍ଟ କର। ଠିକ୍ ଅଛି, ଏହିସବୁ ଚାପ୍ଟରର କିଛି ରିମେଡ଼ିଆଲ ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ତ ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ ସେଥିପାଇଁ କରାହେଇଛି। ଆଉ କ'ଣ ରହିଲା ପିଲାମାନେ, ସବୁ ତ ହେଲା, ଏଇ ଚାପ୍ଟର ଆମେ ପଢ଼ିବା, ଏକୁ କମ୍ପ୍ଲିଟ୍ କରିସାରିବା ପରେ ଆମେ ଅଦର ଚାପ୍ଟର୍ସକୁ ମଧ୍ୟ
କିଛି କିଛି ପଢ଼ିବା, ଠିକ୍ ଅଛି। ତ ଫାର୍ଷ୍ଟ କଥା ଆମମାନଙ୍କ ପାଇଁ ଗୋଟେ ଟାର୍ଗେଟ୍ ଯେ ଏଇ ଚାପ୍ଟରକୁ ଆମେ ଆଗ କମ୍ପ୍ଲିଟ୍ କରିନେବା, ଠିକ୍ ଅଛି। ତ ଏଇଟା ହିଁ ଟ୍ରିକ୍। ସେମିତି ଯେମିତି ଆମେ ଇଂଲିଶ ପଢ଼ୁଛେ ସେମିତି ଅଦର ସବଜେକ୍ଟ ବା ଅନ୍ୟ ସବୁ ବିଷୟ ଯେମିତିକି ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସଂସ୍କୃତ, ତା'ର ମଧ୍ୟ କିଛି ସିଲେକ୍ଟିଭ ଚାପ୍ଟର ତୁମେ ପ୍ରିପାରେସନ୍ କରିନିଅ ସର୍ବପ୍ରଥମେ, ଏବଂ ଦେଖିବ ନିଶ୍ଚିତ ଭାବରେ ତୁମେ ଏ ବର୍ଷ ମାଟ୍ରିକ୍ ପାସ୍ କରିଯିବ। ଓକେ, ତ ବିଶ୍ୱାସ ମୋର, ସମସ୍ତେ ମୋ କଥା ମାନିବ, ଏ ଉପଦେଶକୁ ମାନିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯେଉଁମାନେ ବି ଭୟ କରୁଛନ୍ତି ଏବଂ ଡାଉଟ୍ ରହୁଛି ତାଙ୍କ ମନରେ, ଠିକ୍ ଅଛି। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଗଡ୍ ବ୍ଲେସ୍ ୟୁ। କିପ୍ ୱାଚିଂ ମାଇ ଚ୍ୟାନେଲ୍। ଟେକ୍ କେୟାର।